କାଲି ବାପା ଆଣିକି ଆଇସ୍କ୍ରିମ୍ ଗୋଟେ ଦେଇଥିଲେ। ମୁଁ କହିଲି ଆଉ 10ଟା ବେଳେ ଦେଲେ, ମୁଁ କହିଲି ଆଉ କାହିଁ ଖାଇବି, ଥାଉ, 4ଟା ବେଳକୁ ଖାଇବି। ମୁଁ ନେଇକି ଫ୍ରିଜରେ ରଖିଦେଲି। ମୋ ସ୍ୱାମୀଙ୍କର ଏତେ ଆଖି, ମତେ କହିଲେ, "ମତେ ତ କେହି କିଛି ଦଉନାହାନ୍ତି, ତମକୁ କାହିଁ ଏତେ ଜିନିଷ କିଣୁ?" ଦିଏରେ ଗଲାନି ତାଙ୍କର। ଏଡେ ମୁହଁ ତାଙ୍କ, ତାଙ୍କ ଦେହରେ ଗଲାନି। କୁଆଡ଼େ ନେବେନି, କିଛି ଦେବେନି। କିଏ ମତେ ଯଦି ଆଣି କଣ ଦେଇଦେଲା, ତାଙ୍କ ଦିଏରେ ଯିବନି ହେଲା। ମୁଁ ଖରାବେଳେ ବାସନ ଫାସନ ମାଜି ମୁଜି ଆସିକି ଟିକେ ଗଡ଼ିଲି। କହିଲି ଟିକେ ଶୋଇକି ଉଠେ, ଆଇସ୍କ୍ରିମ୍ ଖାଇବି। ଆଉ ଖରାବେଳେ ମୁଁ ଖାଇକି ମୋର ଶୋଇଲି। ଶୋଇକି ଉଠିଲି, ମୁଁ କହିଲି ଆଇସ୍କ୍ରିମ୍ ଅଛି, ଯାଉଛି ଗାଧେଲି ଗାଧେଲି ଖାଇବି। ଗୋଟେ ଆଇସ୍କ୍ରିମ୍ ଫ୍ୟାମିଲି ପ୍ୟାକ୍ ଗୋଟେ ବଡ଼ଟେ ଆଣି ଦେଇଛନ୍ତି, ମୁଁ ଖାଇବି ବୋଲି ବାହାରିଲା ବେଳକୁ ଆଇସ୍କ୍ରିମ୍ ଖୋଲା ହେଇକି ଫ୍ରିଜରରେ ପଶିଛି। ମୁଁ କହିଲି, ଆଇସ୍କ୍ରିମ୍ ଖୋଲିଲା କି? ସେଠୁ ଭିତରେ ଦେଖିଲା ବେଳକୁ ନାଲି ଦେଖାଯାଉଛି। ଷ୍ଟ୍ରବେରୀ ତ ପିଙ୍କ କଲର୍, ନାଲି କ'ଣ ଦେଖାଯାଉଛି? ଆଉ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଇସ୍କ୍ରିମ୍ କ'ଣ ଏମିତି ନାଲି ଦେଖାଯାଉଛି ଆଉ କ'ଣ ଏମିତି? ନା, ମେଲ୍ଟ କରିଦେଇଥିବ, ସେଥିପାଇଁ ସେମିତି ଦେଖାଯାଉଛି। ମେଲ୍ଟ କଲେ କଲର୍, ଷ୍ଟ୍ରବେରୀ କଲର୍ଟା ପିଙ୍କରୁ ରେଡ୍ କେମିତି ହେଇଯିବ? ସେଇଠୁ ଟିକେ ନେଇ ଶୁଙ୍ଘିଲି, କିଛି ବାସ୍ନା ଜଣା ପଡ଼ିଲାନି। ଏଡେ ମୁହଁ ତାଙ୍କର, ସବୁ ଯାକ ପୋଛିକି ଖାଇ ଦେଇଛନ୍ତି। ମଇଦା ଦିହରେ ଅଳତା ପକେଇକି ଥୋଇ ଦେଇଛନ୍ତି। କ'ଣ ନା ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍। ଦେଲି, ପାନେ ଦେଲି। ମାଗିଲେ, କହିଲେ ଟିକେ ସନ୍ଧ୍ୟାବେଳେ ଦେଲ କ'ଣ ଭଲ ଜିନିଷ। ମେଞ୍ଚାଏ ରାଗ ଲୁଣ ପକେଇକି ନେଇ ଖୋଇଦେଲି। କିଛି ମୁହଁ ନାଇଁ କହିବାକୁ। ଏଡେ ମୁହଁ ତାଙ୍କର, ସବୁ ଆଇସ୍କ୍ରିମ୍ ମୋର ଖାଇଦେଲେ।